90 ଦଶକର ପିଲା ମୁଁ। ସେ ସମୟରେ କିଛି କଥା ମନେ ପଡ଼ିଲେ ବହୁତ ଆନନ୍ଦ ମିଳିଥାଏ। ଶୀତୁଆ ସକାଳରେ ମଥାରେ ଜର୍ଜରିଆ ସୋରିଷ ତେଲ ମାରି ବାହାରି ଯାଉଥିଲୁ ପାଠ ପଢ଼ିବା ପାଇଁ। ଯେଉଁ କାନ୍ଥ ପାଖରେ ବସୁଥିଲୁ, ସେ ମାଟି କାନ୍ଥରୁ ବାହାରୁଥିବା ପୋଡ଼ା ପୋଡ଼ା ମାଟି ଖାଇବାରେ ଯେଉଁ ସ୍ୱାଦ, ମନେ ପଡ଼ିଲେ ବହୁତ ଆନନ୍ଦ ଲାଗିଥାଏ। ଟ୍ୟୁସନ୍ ଛୁଟି ହେବା ପରେ ଶୀତ ଲାଗେ ବୋଲି ମଥାରେ ପାଣି ମାରି ସ୍କୁଲକୁ ପଳେଇ ଯାଉଥିଲୁ। ନଖ କାଟି ନଥିବା କାରଣରୁ ଗୋବିନ୍ଦ ସାର୍ କୁଆଡ଼େ ବାଡ଼େଇବେ, ସେଥିପାଇଁ ଦାନ୍ତରେ ଟୁଙ୍କି ପକାଉଥିଲୁ। ଶନିବାର ହେଉଥିବା ପଦ୍ୟାଂଶରେ ସବୁ ପିଲା ମୋତେ ଆଗକୁ ଛାଡ଼ି ଦେଉଥିଲେ ଗୀତ ଗାଇବା ପାଇଁ। ରବିବାର ଆସିଲେ ଅପେକ୍ଷା କରିଥାଉ କଳାଧଳା ଟିଭିରେ ଶକ୍ତିମାନ ସିରିଏଲ ଦେଖିବା ପାଇଁ। ଟଣାବାଲା ବି ଠିକ୍ ସେହି ରବିବାର ଧରିକି ଆସିଥାଏ। ଚାରିଆଡ଼ୁ ସଂଗ୍ରହ କରି ରଖିଥିବା ଚୁଟି ଆଉ ଲୁହା ପ୍ଲାଷ୍ଟିକ ଦେଇ ମଟର ଆଉ ସୁନପାମ୍ପୁଡ଼ି ଖାଇବାର ଯେଉଁ ମଜା, ତାହା କୋଉଥିରେ ବି ନଥାଏ। ବୁଢ଼ୀମା ସାଙ୍ଗରେ ଗୋଟିଏ ଜାଳି ଧରିକି ବିଲକୁ ବାହାରି ଯାଉଥିଲୁ ଧାନ କୁଟିବା ପାଇଁ। ମୋ ବୁଢ଼ୀମା ଦୁଗୁତା ଗୁଣ୍ଡି ଖାଇ ପାଟିକୁ ପାକୁଳୁଥାଏ ବୋଲି ମୁଁ ତାକୁ ବାରମ୍ବାର ମାଗୁଥାଏ। ରାଗିକି ସେ ମୋ ପାଟିରେ ସେ ଗୁଣ୍ଡିକୁ ବି ଦେଇଦିଏ। ବଳଦରେ ପୋତୁଳି ପକାଉଥିବା ସମୟରେ ସାଥୀ ପିଲା ସବୁ ମିଶି ସେଇ କୁଟା ଉପରେ ଗଡ଼ି ଯାଉଥିଲୁ। ରବିବାର ଉପରଓଳି 4ଟା ସମୟରେ ପରିବାର ସହିତ ମିଶି ଓଡ଼ିଆ ଚଳଚ୍ଚିତ୍ର ଦେଖୁଥିଲୁ, ଆଉ ସେଇ ଚଳଚ୍ଚିତ୍ର ସରିବା ପରେ ଆମ ଭିତରେ ସେଇ ହିରୋ କ୍ୟାରେକ୍ଟରଟା ପଶି ଯାଉଥିଲା। ମୁଁ ମୁହଁରେ ଢିସୁମ ଢିସୁମ କରି କିଛି ସାଥୀ ପିଲାଙ୍କୁ ମଧ୍ୟ ଆକ୍ରମଣ କରୁଥିଲି। ସକାଳେ ପଡ଼ିଶା ଘର ପିଲା ବିସ୍କୁଟ ଖାଏ ବୋଲି ମୋ ବୋଉ ଆମ ପାଇଁ ରାତିରୁ ଉଷୁନା ଚାଉଳ ପାଣିରେ ପକାଇ ଦେଇଥାଏ, ଆଉ ସକାଳୁ ହେଲେ ତାକୁ ବାଟିକି କଦଳୀ ପତ୍ରରେ ପୋଡ଼ା ପିଠା କରିଥାଏ। ଗାଇଜ୍, ଇଏ ହେଉଛି ଅତୀତର କିଛି ସ୍ମୃତି, ଯାହାକି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ଭାବୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ଫେସବୁକ୍ରେ ଯଦି ଦେଖୁଛନ୍ତି ତ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ।